ଉତ୍କଳ ଯାଦବ ମହାସଭା ପକ୍ଷରୁ ବାଲେଶ୍ୱରର ଜିଲ୍ଲାସ୍ତରୀୟ ବାର୍ଷିକ ଯାଦବ ସମ୍ମିଳନୀ ରେମୁଣା କ୍ଷୀରଚୋରା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ମହାସଭାର ବରିଷ୍ଠ ଉପଦେଷ୍ଟା ମନୋଜ କୁମାର ଦାସଙ୍କ ପୌରୋହିତ୍ୟରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉତ୍କଳ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ବେହେରା, ଅନ୍ୟତମ ଅତିଥି ରାଜ୍ୟ ମହିଳା ସଭାନେତ୍ରୀ ସଂଯୁକ୍ତା ବେହେରା, ରାଜ୍ୟ ଯୁବ ସଭାପତି ଅମର ନାୟକ, ବାଲେଶ୍ୱର ଜିଲ୍ଲା ସଭାପତି କାର୍ତ୍ତିକ ଚନ୍ଦ୍ର ବେହେରା, ଉପଦେଷ୍ଟା ହରେନ୍ଦ୍ରନାଥ ପଥାଳ, ଉର୍ମିଳା ପାଣ୍ଡିଆ, ସନ୍ତୋଷ ଦାସ, ଶୀତଳ ପ୍ରସାଦ ଯାଦବ, ଜୟହିନ୍ଦ ଯାଦବ, ମନୋଜ ପାଣ୍ଡିଆ, ଯୁବ ସଭାପତି ନଳିରଞ୍ଜନ ଦାସ, ଅଞ୍ଜନ ବାରିକ, ଶଶିକାନ୍ତ ବାରିକ, ସୁଶାନ୍ତ ବାରିକ, କମଳଲୋଚନ ବାରିକ, ପୂର୍ଣ୍ଣଚନ୍ଦ୍ର ଦାସ, ରାଧାମୋହନ ବାରିକ ଆଦି ଯୋଗଦେଇ ମାନବ ସେବା ହିଁ ମାଧବଙ୍କ ସେବା ବୋଲି ବୁଝାଇଥିଲେ। ଜାତିର ସୁଦୃଢ଼ତା ସହିତ ସମାଜର ଉନ୍ନତି ଆମର କାମ୍ୟ ବୋଲି କହିଥିଲେ। ସମ୍ମିଳନୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ମାଧବପ୍ରେମୀ ଯାଦବ ଯୋଗଦେଇ ମତାମତ ରଖିଥିଲେ। ସାଂସଦଙ୍କ ପ୍ରତିନିଧି ଉମାକାନ୍ତ ପଣ୍ଡା, ବିଧାୟକଙ୍କ ଏନ୍ଏସି ପ୍ରତିନିଧି ଗିରିଧାରୀ ଦାସ ଯୋଗଦେଇ ଜାତି, ଜାତୀୟତା ଓ ଦେଶପ୍ରେମର ବାର୍ତ୍ତା ଦେଇଥିଲେ। ସାମାନ୍ୟ ଦୂରତା ପାଇଁ ଅଟୋ ଚାଳକଙ୍କ ଦ୍ୱାରା ବାଲେଶ୍ୱରରେ ମନଇଚ୍ଛା ଯାତ୍ରୀଙ୍କଠାରୁ ଅର୍ଥ ଆଦାୟକୁ ନେଇ ସମ୍ମିଳନୀରେ ଅସନ୍ତୋଷ ବ୍ୟକ୍ତ କରାଯାଇଥିଲା। ସେଥିପାଇଁ ଲାଇନ୍ ଅଟୋର ବ୍ୟବସ୍ଥା ସାଙ୍ଗକୁ ଅହିର ରେଜିମେଣ୍ଟ ଗଠନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଫକୀରମୋହନ ବଡ଼ ଡାକ୍ତରଖାନାକୁ ଆସୁଥିବା ରୋଗୀ ସମ୍ପର୍କୀୟଙ୍କ ପାଇଁ ଅପେକ୍ଷା ଗୃହର ବ୍ୟବସ୍ଥା କରିବାକୁ ଦାବି କରାଯାଇଥିଲା। ସଂଗଠନର ବରିଷ୍ଠ ସଦସ୍ୟ ସୂର୍ଯ୍ୟତନୟା ଦାସଙ୍କୁ ଏହିସବୁ ଦାବି ସମ୍ପର୍କରେ ଧ୍ୟାନ ରଖିବାକୁ ଦାୟିତ୍ୱ ଦିଆଯାଇଥିଲା। ସଂଗଠନର ସାଧାରଣ ସମ୍ପାଦକ ସୁଶୋଭନ ବାରିକ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ପୌରୋହିତ୍ୟ କରୁଥିବା ଶ୍ରୀ ଦାସ ଶେଷରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।